ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବି ଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଆମ ଏଇ ଓଡ଼ିଆ ପାଲା ଏହି ଝରକା କାର୍ଯ୍ୟକ୍ରମରେ। ପ୍ରାରମ୍ଭିକ ମଙ୍ଗଳାଚରଣ ମାଧ୍ୟମରେ ସେହି ଚିନ୍ମୟ ଚିର ସୁନ୍ଦର ପରମ ପ୍ରେମମୟ ପରମ କଲ୍ୟାଣମୟ ପରମ ଭାବମୟ ବୃନ୍ଦ ବୃନ୍ଦାରକ ବନ୍ଦିତ ମମ ପୂଜ୍ୟ ମମରାଧ୍ୟ ପରମ ପିତା ବିଶ୍ୱନିୟନ୍ତା ପରମ ବ୍ରହ୍ମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅକାରଣ କାରଣ ସର୍ବକାରଣ କାରଣ ପ୍ରଥମ ପଲାସଲୋଚନ ଯାଦବୀନ୍ଦ୍ର ବ୍ରଜମଣ୍ଡନ ବୃନ୍ଦାବନ ଚନ୍ଦ୍ର ଗୋପବଳା ହୃଦୟ ବିମଣ୍ଡନ କାଳିଆ ଗର୍ଭଗଞ୍ଜନ ରୂପେ ନାରାୟଣ ଓଡ଼ିଶାର ବଡ଼ ଠାକୁର ଜୟ ଜଗନ୍ନାଥଙ୍କର ଶ୍ରୀଚରଣବିନ୍ଦରେ ପ୍ରଥମତା ମୋମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ। ଜଗଜ୍ଜନନୀ ଝଙ୍କଡ଼ବାସିନୀ ଆଦ୍ୟାଶକ୍ତି ଶକ୍ତିମୟୀ ଦୟାମୟୀ ଭାବମୟୀ ବିଶ୍ରଣୀ ବିଶ୍ୱପ୍ରସବିନୀ ମା ଶାରଦାଙ୍କର କୋମଳ କମଳ ଚରଣ ତଳେ, ମା ମଙ୍ଗଳମୟୀ ମଙ୍ଗଳାଙ୍କ ଚରଣ ତଳେ, ମା ତାରିଣୀଙ୍କ ଚରଣ ତଳେ, ରାମଦେବୀଙ୍କ ଚରଣ ତଳେ, ଦୁର୍ଗା ମା ପୂର୍ଣ୍ଣମାସୀଙ୍କ ଚରଣବିନ୍ଦରେ, ଏ ପିଣ୍ଡର ଉଦ୍ଧାରକର୍ତ୍ତା ଶ୍ରୀ ଶ୍ରୀ ଦୟାନିଧି ପରମହଂସଙ୍କ ଚରଣବିନ୍ଦରେ, ଜଗଦ୍ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସଙ୍କ ଚରଣବିନ୍ଦରେ ଉପସ୍ଥିତ ଥିବା ସମସ୍ତ ସାଧୁ ସନ୍ଥ ସଜ୍ଜନ ସମସ୍ତ ମୋର ପାଲାପ୍ରେମୀ ଗୁରୁଜନମାନଙ୍କର ପଦାରବିନ୍ଦରେ ଅର୍ଚ୍ଚନୀୟା ବନ୍ଦନୀୟା ସ୍ନେହପ୍ରଦାୟିନୀ ମମତାମୟୀ ମା ଭଉଣୀମାନଙ୍କର ପଦାରବିନ୍ଦରେ ଆମ୍ଭମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ। ସମ୍ମାନୀୟ ହରିପ୍ରେମୀ କୃଷ୍ଣ ପ୍ରେମୀ ଭଗବତ ପ୍ରେମୀ ପାଲାପ୍ରେମୀ ବିଦଗ୍ଧ ଶ୍ରୋତା ମଣ୍ଡଳୀ ଏବଂ ମୋର ସ୍ନେହପ୍ରଦାୟିନୀ ମମତାମୟୀ ପୁରାଣତୋଷିନୀ ଆଶିଷଦାୟିନୀ କଲ୍ୟାଣଦାୟିନୀ ଚିର ନମସ୍ୟାତିର ବରଣ୍ୟା ବିଦୁଷୀ ମହିୟସୀ ଆର୍ଯ୍ୟ ଲନନା ମାଆ ମାନେ ମୋର ଏବଂ ଏ ସ୍ୱର୍ଣ୍ଣପ୍ରସ୍ଥ ଭାରତବର୍ଷର ଉଜ୍ଜଳ ଭବିଷ୍ୟତ କୁନାକୁନି ପୁଅ ଝିଅ ମୋର ଏବଂ ମୋର ସମବୟସ୍କ ସମବୟସ୍କ ଭାଇ ଭଉଣୀ ମା ଉତ୍କଳ କଳା ହେଲା ପାଲା। ଓଡ଼ିଶାର ବିଦଗ୍ଧ କଳା ହେଉଛି ପାଲା, ସତ ସହିତ କଳା ହେଉଛି ପାଲା। ଇଏ ଓଡ଼ିଶା ମାଟିରେ ଯେଉଁଦିନ ପାଲା କଳା ବୁଡ଼ିଯିବ ସେହିଦିନ ଓଡ଼ିଆ ସାହିତ୍ୟ ଓଡ଼ିଆ ସଂସ୍କୃତି ମଧ୍ୟ ମୁଡ଼ିଯିବ। ନୀତି ଶିକ୍ଷାମୂଳକ ଏ ପାଲା ସଂସ୍ଥା, ପାଲାରେ କିଛି ଶିଖିବା ଥାଏ। ସେଥିପାଇଁ କଥାରେ କହନ୍ତି, ନାଚ ଦେଖିଯିବନି ପାଲା ଦେଖିଯିବ, ବହୁ ଦେଖିଯିବନି ଝିଅ ଦେଖିଯିବ। ଝିଅକୁ ନ ଦେଖି ତା ମାଆକୁ ଦେଖ, ବାପ ଗୁଣେ ପୁଅ ମା ଗୁଣେ ଝିଅ, ମା କାଳି ହେଇଥିଲେ ଝିଅ ହେଇଥିବ କାଳି, ମା ଗୋଡ଼ ଫାଟିଥିଲେ ଝିଅ ଗୋଡ଼ ଫାଟିଥିବ, ମା ଗୋଡ଼ ଫାଇଲେରିଆ ହେଇଥିଲେ ଝିଅ ଗୋଡ଼ ହେଇଥିବ ଫାଇଲେରିଆ, ଠିକ ଅଛି। ଆଚ୍ଛା ଯଦି ମା ଗୁଣେ ଝିଅ ତୋ ସ୍ତ୍ରୀ ତ କଳା, ତୋ ପିଲାମାନେ ସବୁ ଗୋରା ହେଇଛ ମାନେ କେମିତି? ସାର୍ ମୋ ପିଲାମାନେ ଗୋରା ହବାର କାରଣ ଅଛି, ମୋ ପିଲାମାନେ ତା ମା ଗର୍ଭରେ ଯେତେବେଳେ ରହିଥିଲେ ମୁଁ ଚାରିଟା ଲାଇଫ୍ ବୟ ସାବୁନ ଖୁଆଇ ଦେଇଥିଲି, ପିଲା ଗୁଡ଼ା ସବୁ ପରିଷ୍କାର ହେଇ ଜନ୍ମ ହେଇପାରିବ। ଓ ଗର୍ଭାବସ୍ଥାରେ ଯୋଉ ମା ମାନେ କାଳି ଥିବେ ଲାଇଫ୍ ସାବୁନ ଖାଇଦେଲେ ପିଲାମାନେ ସବୁ ଗର୍ଭରୁ ଗୋରା ହେଇ ଜନ୍ମ ହେବେ? ଆମେ ଜାଣିବା ଲକ୍ଷ୍ମନ୍ତ ଝିଅଟା ତ ଘରକୁ ବହୁ କରିକି ଆଣିବା, ଝିଅର ପଛ ମା ଝିଅର ପଛ ତା ବେଣୀ ନାଇଁ ରେ, ଆଉ ଝିଅର ପଛ ତା ମା। ଆଗେ ଯେତେବେଳେ ବାପା ମାନେ ମୋର ବୋହୁ ଘର କରିବା ପାଇଁ ଯାଉଥିଲେ ଝିଅଟାକୁ ଦେଖିବେ ଘରକୁ ବୋହୁ କରିକି ଆଣିବେ, ପ୍ରଥମେ ପଚାରୁଥିଲେ ଝିଅର ମାମୁଁ ଘର କୋଉଠି, ବଂଶର ଆଭିଜାତ୍ୟ ବଂଶର ପରମ୍ପରା। ଆଜ୍ଞା
କାରଣ ଝିଅର ପଛ ତା ମା, ଝିଅର ପଛ ତା ବେଣି ନୁହେଁ ମଧନ। ଦେଖ ନିଶ୍ଚିତ ଭାବେ ପଛ ଭଲ, ଯଦି ଝିଅର ପଛ ତା ମା ପଛଟା ନିଶ୍ଚିତ ଭଲ। ତମେ ମାନେ ଆସିଲ ଆଗରେ, ଗାୟକ ଗାଇକି ଆସିବ ପଛରେ, ପଛ ଭଲରେ ପାଲା ଗାଇ ସାରିଲା ପରେ ଯଜମାନ ପେମେଣ୍ଟ କରିବେ ପଛରେ ନା ଆଗରେ? ପଛରେ ପାଲା ଗାଇ ଯାଇ ବାପା, ପାଲା ଗାଇ ସାରିବା ପରେ ଆପଣଙ୍କ ଗ୍ରାମରୁ ଆମେ ତାହେଲେ ବିଦାୟ ନେଇ ଚାଲିଯିବୁ, କାଲି ଫଳାଫଳ ବାହାରିବ। ପାଲାବାଲା ଆସିଥିଲେ ଭଲ କଲେ କି ମନ୍ଦ କଲେ? ପଛରେ କବି ପିଲାମାନେ ପରୀକ୍ଷା ଦେଉଛନ୍ତି, ଆଗରେ ଫଳ ବାହାରୁଛି, ପଛରେ ପାସ୍ ଫେଲ୍। ମାଷ୍ଟର ପଛରେ, ପିଲାମାନେ ଆଗରେ। ଧମରେ 5000 ଟଙ୍କା ଶାଢ଼ୀ ପିନ୍ଧନ୍ତୁ ମୋର ମା ମାନେ, ପଣତ କାନିଟା ପଛକୁ ହେଲ ମା, ଯିଏ ଯେମିତି ପ୍ରକାର ବେଣି ପକାଅ କିନ୍ତୁ ବେଣିଟା ପଛକୁ ଲମା। ଯିଏ ଯେମିତି ପ୍ରକାର ମା ମାନେ ମୋର ଗଣ୍ଠି ପକାଇଛନ୍ତି ପଛରେ, ଯିଏ ବେଣି ଛାଡ଼ିଛନ୍ତି ଝିଅ ବୋହୁ ମାନେ ପଛକୁ, ଆଗକୁ ନୁହ ବାପା, ସେତିକି ନୁହେଁ। ବାପା ମା ବଢ଼ିଗଲା ପରେ ପୁଅମାନେ ଯୋଉ ଲଣ୍ଡା ହଉଛନ୍ତି, ଚୁଟା ଟିକେ ଛାଡ଼ୁଛନ୍ତି ପଛକୁ ନା ଆଗକୁ? ଯାଇଛୁ ଶ୍ରୀଗୁଣ୍ଡିଚା ଏବେ ଗଲା ପୁରୀ ଯାଇଛୁ ରଥଯାତ୍ରା ଦେଖିବା ପାଇଁ, ଆଗରେ କିଏ, ମଝିରେ ପଛରେ କାଳିଆ, ଯୋଉଠି ଗହଳିଟା ସେଇଠି ପଛଟା ଭଲରେ। ନାଚ ପାଲା ଭିତରେ ଏତିକି ମାତ୍ର ସାମଞ୍ଜସ୍ୟ ମୋ ଧମରେ, ଇଏ ପାଲାଟା ହଉଛି ସୁନା ଦୋକାନ, ଯାତ୍ରା ବା ନାଚ ହଉଛି ଗୋଟେ ପାନ ଦୋକାନ। ପାନ ଦୋକାନଟେ କରିଛୁ ରେ କବି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୋକାନ ଖୋଲିକି ବସିବୁ, ଚୁନ ମାରି ମାରି ହାତ ବିଣ୍ଡି ଖୁଆଲେ ଦୋକାନରେ 500 କି 700, ପୁଣି ଘରୁ ଭାତ ଆସିବ ଖାଇବା ପାଇଁ। ତୋ ପାନ ଦୋକାନ ପାଖରେ ଏ ଭାଇ ମୋର ସୁନା ଦୋକାନ କରିଥିବେ, ରେଟ୍ ବଢି ବଢି ଚାଲିଛି, ଆପଣଙ୍କ ଝିଅ ବୋଉ ଛଣା ପିତଳ ଦେଖାନ୍ତୁ। ବାପା ସୁନା ଦୋକାନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ହେଇଥିବ, ମୋ ଧନ ସୁନା ରେଟ୍ ବଢି ବଢି ଚାଲିଛି ନା, ଆପଣଙ୍କ ଝିଅ ବୋଉ ଛଣା ପିତଳ ଦେଖାନ୍ତୁ, ଇମିଟେସନ ଲଗାନ୍ତୁ, ରେଟ୍ କ'ଣ କମୁଛି କି? ବାପା ଉଦାହରଣ ସ୍ୱରୂପ ସେ ବାପାଙ୍କର ଝିଅ ବିବାହ ହେଇଥିବ, ଝିଅ ପାଇଁ ଆଳି ଅଳଙ୍କାର, ଜ୍ୱଇଁ ପାଇଁ ଚେନ୍ ମୁଦି, 10 ମିନିଟ୍ ଭିତରେ ସୁନା ଦୋକାନୀବାଲା ଜଣେ ଗରାଖଣ୍ଡାରୁ 1 ଲକ୍ଷ ଟିକେ ଇନକମ୍ କରିପାରିବ। କହିବାର ତାତ୍ପର୍ଯ୍ୟ ଅର୍ଥ, ଏ ପାଲା ସୁନା ଦୋକାନରେ ଯେତେ ଗୁଣିକ ବିଦ୍ୱାନ ପଣ୍ଡିତ ମୋର ଉପସ୍ଥିତ ଅଛନ୍ତି, ଏସବୁ ସୁନା କିଣିଲା ବାଲା। ଯାତ୍ରାରେ 20,000 ଦର୍ଶକ ହେଲେ, ପାଲାରେ ମାତ୍ର 20 ଜଣ, ଯାତ୍ରାରେ 10,000 ଦର୍ଶକ ହେଲେ, ପାଲାରେ ବାପା ମାତ୍ର 10 ଜଣ, ଯାତ୍ରାରେ 5,000 ଦର୍ଶକ ହେଲେ, ପାଲାରେ ମାତ୍ର 5 ଜଣ। ଆଉ ଯୋଉ 5 ଜଣ ଶୁଣିଲା ବାଲା, ନାମପ୍ରେମୀ, ତତ୍ତ୍ୱପ୍ରେମୀ, ଭଗବତ ପ୍ରେମୀ, ଈଶ୍ୱର ପ୍ରେମୀ ଶୁଣିଲା ବାଲା, 5 ଜଣ ହେଲେ ବାପା ପାଲା ସୁରୁଖୁରୁରେ ଚାଲିଲା। ଲକ୍ଷେ ଦର୍ଶକ ହେଇଥିବେ, ଅନ୍ୟମନସ୍କ ହେଉଥିବେ, ପାଟିତୁଣ୍ଡ କରୁଥିବେ, ଏମିତିକା ଦର୍ଶକ ପାଲା ପାଇଁ ଆଦ୍ୟ ଯୋଗ୍ୟ ନୁହନ୍ତି। ହଉ ବାପା, ଭାଗ୍ୟ ବିଡ଼ମ୍ବନା, ମଣିଷ ଭାବନା ଅଲଗା, ଦୈବ ଭାବନା ଅଲଗା, ମଣିଷ ଯାହା ଚିନ୍ତା କରେ ବାପା ତାହା କରିପାରେ ନା। ଜଣେ କିଏ ଉପରବାଲା ଅଛି, କାରଣ ଯାହାର ନିର୍ଦ୍ଦେଶରେ ଏ ସଂସାର ଚାଲିଛି, ଯାହାର ଇଚ୍ଛାରେ ସୃଷ୍ଟି ସ୍ଥିତି ପ୍ରଳୟ, ଯାହାର କାନ୍ଧରେ ଏ ବିଶ୍ୱର ଭାର, ତେଣୁକରି ତାକୁ ଛାଡ଼ିକିରି ନା ଆପଣ ବଞ୍ଚିପାରିବେ ନା ମୁଁ ବଞ୍ଚିପାରିବି। ବାବା ଯା ହଉ, ଆପଣମାନଙ୍କ ଆଶୀର୍ବାଦକୁ ମସ୍ତକ ରଖି ମୁଁ ଗନ୍ତପଥରେ ଆଗେଇ ଯାଉଛି। ଆଜ୍ଞା, କ୍ଷୁଦ୍ର କଳାକାର ହିସାବରେ ପେଣ୍ଡାଲରେ ଉପସ୍ଥିତ ହେଲା ମାତ୍ରକେ ଆମର କିଛି କର୍ତ୍ତବ୍ୟ ଅଛି ବାପା, ଏ ଦେହ ମନ ପ୍ରାଣ ଅନ୍ତର୍ଯ୍ୟାମୀ ଭଗବାନଙ୍କ ନିକଟରେ ସମର୍ପିତ କରି ଆପଣମାନଙ୍କ ଆଶୀର୍ବାଦକୁ ମସ୍ତକ ରଖି ଗନ୍ତପଥରେ ଆଗେଇ ଯାଉଛି। ଜଗତଗୁରୁ ଅଭିରାମ ପରମହଂସ କହିଲେ, ହେ ପ୍ରଭୁ କହିଲେ, ଯାହା ଥିଲା ବାକି ନବଘନ ଦେଖି କିମ୍ବା ନାଚି
ହୃଦୟ ଦେବତା ମୋ ଜୀବନର ସ୍ୱାମୀ, ମୋ ଜୀବନର ସର୍ବସ୍ତମ ଇହକାର ପରକାର ଦେବତା ମୁନି ଜନ ମାନସ ହଂସ ପ୍ରଭୁ, ତୁ ପୁରା ଦୁଃଖୀର ବନ୍ଧୁ, ଭକ୍ତ କେତେ ବଡ଼ ଆଶା ନେଇ ଧାଇଁ ଆସିଛି, ମୋ ଧନ କେତେ ସ୍ନେହ ମମତା, ଆମର ସାନ ଭଉଣୀ ଉତ୍କଳିକା ଘରେଇ ସ୍ନେହର ଭଉଣୀ ମୋର, ଯାହା ହଉ ଜଣେ ପ୍ରତିଷ୍ଠିତ ଗାୟିକା, ମୁକୁଟବନ୍ଧା ଗାୟିକା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ହଉ ଆମ ଭିତରେ ସ୍ନେହ ସମ୍ପର୍କ ଭଲ ପାଇବା ଅଛି ମୋ ଧନ, ଏ ମାଟିର ଗର୍ବ ଗୌରବ, ମୋ ବାପା ଜଣେ କଳାକାର ହେବା ଛୋଟିଆ କଥା ନୁହଁ, ତେଣୁକରି ସେ ମମତା ଭଲ ପାଇବା ଆମେ ଭଉଣୀଙ୍କ ଭିତରେ ରହିଛି, ଏ ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱଜନକ ଆଶିଷ ପାଇଁ, ବିଶ୍ୱପିତାଙ୍କର ପଦାରବିନ୍ଦରେ ବେଶୀ ନାହିଁ ବିଶ୍ୱବସ୍ତ୍ର ମୂଳଦୁଆ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଳୋକ, ମଙ୍ଗଳ ମଙ୍ଗଳଯୁକ୍ତ ଆଚରଣ ସମାନେ ମଙ୍ଗଳାଚରଣ, ଆଜ୍ଞା ମଙ୍ଗଳାଚରଣ ନ ପଢ଼ିଲେ କ'ଣ ମଙ୍ଗଳ ହବ, ମଙ୍ଗଳ ହବନି ପିଲାର, ତେଣୁକରି ମଙ୍ଗଳାଚରଣ ପଢ଼ିବାକୁ ପଡ଼ିବ, ମଙ୍ଗଳା ଜଗଜନୀ ମା ମାତୃଶକ୍ତି କେବଳ ଜନନୀ ଜନ୍ମଭୂମି ସେ ସ୍ୱର୍ଗାଦପି କରିଆସି, ଦୁନିଆରେ ମା ଠାରେ କିଏ ବଡ଼ ଅଛି, ଆଗେ ମା ତାପରେ ବାପା, ନାଇଁ ଆଗେ ପ୍ରକୃତି ତାପରେ ପୁରୁଷ, ନିର୍ମାଣରେ ମା ନିର୍ମାଣରେ ମା, ଜନ୍ମବେଳେ ମା ମଲାମଳେ ମା, ଯାଜପୁର ଜିଲ୍ଲାର କବି କୃଷ୍ଣ ପ୍ରସାଦ ବସୁ ମଞ୍ଜୁଳ କବି ବୋଲି ଆଖ୍ୟା ଦିଆଯାଇଛି, ସୁନ୍ଦର ପଦ ଟିକେ ଗାଇଦେଲେ, ମୋ ଧନ ଗର୍ଭଧାରଣ ପୋଷଣର ଯେତେ ଯନ୍ତ୍ରଣା ମାନ ରକ୍ତ ଦେଇ ଗର୍ଭରେ ରଖିଲା, ମୃତ୍ୟୁବତ ଯନ୍ତ୍ରଣା ସହି ଜନ୍ମ ଦେଲା, ତତେ ପୋଷିଲା ପାଳିଲା, ତୋ ଅଳିଅ ଝୋଟ ସହିଲା, ତୋ ମଳମୂତ୍ର ପୋଛିଲା, ଆଗେ ମା ତାପରେ ବାପା, ମା ଠାରେ ଦୁନିଆରେ କିଏ ଅଛି, ମଙ୍ଗଳା ଚରଣ, ଆଜ୍ଞା ଚରଣ ଅର୍ଥ ପାଦ, ପାଦକୁ ନ ଆସିଲେ ଆପଣମାନଙ୍କର ମଙ୍ଗଳ ହେଇନି ନା ହବନି, ତାହେଲେ କାହା ପାଦକୁ ଆସିବେ, କାହା ପାଦକୁ ଆସିଲେ ଆପଣଙ୍କର ମଙ୍ଗଳ ହବ, ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ମୋ ପାଲାପ୍ରେମୀ ଗୁରୁଜନ ମଣ୍ଡଳୀ, ଅର୍ଚ୍ଚନିଆ ବନ୍ଦନିଆ ସୁଶିକ୍ଷିତା ମୋର ମା ମାନେ, ଆଜ୍ଞା ଶିଷ୍ୟ ହେଇଥିଲେ ଗୁରୁଙ୍କ ଚରଣ କୁହା, ନାଇଁ ପୁଅ ଝିଅ ହେଇଥିଲେ ବାପା ମାଙ୍କ ଚରଣ କୁହା, ଭକ୍ତ ହେଇଥିଲେ ଭଗବାନଙ୍କ ଚରଣ କୁହା, ପାଦକୁ ନ ଆସିଲେ ବାପା ମଙ୍ଗଳ ହେଇଛି ନା ହବ, ନୀତିମାଣୀରେ ଭାଗବତ ଜଞ୍ଜାଳ କ୍ଲିଷ୍ଟ ଜୀବନରେ ଟିକେ ଶାନ୍ତି ଆନନ୍ଦ ପାଇବା ପାଇଁ ଆମେ ପାଲା ଶୁଣିବା ପାଇଁ ଆସିଛେ, ମନ ଆମର ବିକ୍ଷିପ୍ତ ବିଚଳିତ, ହରିନାମ ଶୁଣିଲେ ହରିନାମ ଶୁଣାଇଲେ ଏ ମନ ପବିତ୍ର ହେଇଯାଏ, ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ପାଲା ପା ଲା ପାରେ ପାପ ଲାରେ ଲାଘବ, ପାଲା ପାରେ ପାଇବା ଲାରେ ଲାଭ କରିବା, ପାରେ ପାଣ୍ଡିତ୍ୟ ଲାରେ ଲାଳିତ୍ୟ, ଯେଉଁ ଦୁଇଖରେ ପାଲା ଶୁଣିଲେ ମୋ ବାପା ଆପଣମାନଙ୍କ ଅନ୍ତରୁ ପାପତାପ ଦୁର୍ଭୂତ ହୋଇଯିବ, ସେ ପବିତ୍ର କଳା ଦୁଇଖରୁ ହେଉଛି ପାଲା, ଯେକୌଣସି ଦେବାଦେବୀକି ଡାକି ଆମେ ଆଶୀର୍ବାଦ କରି ଆମେ ଆମ ଗନ୍ତବ୍ୟପଥରେ ଆଗେଇ ଥାଉ, ବିନାଶର ବର୍ତ୍ତମାନ କବିତା ବନିତା ଲତା, ହଉ ବାପା ସେଥିପାଇଁ ପାଲାରେ ମଙ୍ଗଳାଚରଣ ନିୟମ ନିର୍ଦ୍ଧାରିତ କରାଯାଇଛି, ସେଥିପାଇଁ ପାଲାରେ ମଙ୍ଗଳାଚରଣ ପଢ଼ାଯାଏ, କବି କବି ବିଲମଙ୍ଗଳ ଗୋସ୍ୱାମୀଙ୍କ ବିରଚିତ କୃଷ୍ଣ କର୍ଣ୍ଣାମୃତ ନାଟକ ଆପଣମାନଙ୍କ ନିକଟରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଳୋକ ଦୁଇପଦ ପଢ଼ି ଶୁଣେଇଛି, ଆପଣମାନଙ୍କର ପାପତାପ ହୃଷ୍ଟ କଷ୍ଟ ଖଣ୍ଡନ କରି ଆଜି ଆପଣମାନଙ୍କ ଆଶୀର୍ବାଦ ରହିଲ ମଧ୍ୟ ଶ୍ଳୋକ କଲା ସହ ଗୋପବାଳ କୃଷ୍ଣ ତନ୍ତୁ ବହ, ସେଇ ଭଗବାନ କୃଷ୍ଣ ନିଜ ପାଦା ଆଙ୍ଗୁଳିକୁ ଚୁଚିମିଥିବା ଯେଉଁ ପରମ୍ରହ୍ମ ବିଶ୍ୱଚିନ୍ତାମଣି ବିଶ୍ୱନିୟନ୍ତା ପରମ୍ରହ୍ମ ଉପସ୍ଥିତ ଥିବା ରୁଣ୍ଡିଭୂତ ଆବଳ ବୃଦ୍ଧବନିତା ମାନଙ୍କର ମନବିଷ୍ଟ ପୂରଣ କରନ୍ତୁ, ସର୍ବେ ବୋଲାନନ୍ଦେ କମାର ଆଚ୍ଛା, ସେ ହରିବୋଲକୁ ତୁ ବିରୋଧ କରୁଛୁ, ହରିବୋଲ ଦେଲା ବେଳେ ତୁ ଗୋଟେ ଅନୁକୂଳ ବିରାଡ଼ି, ଆରେ ଭିକତା ଜୀବନ ସେଇ ଯେ ପ୍ରଭୁ ନାମ ଧରେ ନାହିଁ, ଆମେ ସମସ୍ତେ ହରିବୋଲ ଦେଲା ବେଳେ ତ
ତ ବିରୋଧ କରୁଛୁ କେମିତି? ବନ୍ଦ କରିବାର କାରଣ ଅଛି। ସାର୍, କାହିଁକି କୋଉ କୃଷ୍ଣ ପାଦ ଅଙ୍ଗୁଳି କି ଚୁଚୁମି ଥିଲେ ସମ୍ପୂର୍ଣ୍ଣ ବୁଝି ସାରିଲା ପରେ ଆମେ ହରିବଲ ଦବୁ, ନହେଲେ ଆମେ ଏଠୁ ହରିବଲ ବନ୍ଦ କରିଦେଇଛେ। କାହିଁକି କେଉଁ କୃଷ୍ଣ ନିଜ ପାଦ ଆଙ୍ଗୁଳି ଚୁଚୁମି ଥିଲେ ସମ୍ପୂର୍ଣ୍ଣ ବୁଝି ନ ସାରିଲେ ହରିବଲ ଦବୁ? ବସ୍ ତାହେଲେ ଜଗନ୍ନାଥ ଯେ ये तो हुकोरा ये ଜଗନ୍ନାଥ ହେଲେ ଅବତାରୀ ପୁରୁଷ। ଜଗନ୍ନାଥଙ୍କର ଷୋଳ କଳାରୁ ଏକ କଳା ନେଇ କୃଷ୍ଣଙ୍କର ଅବତାର। କବି, ଭଗବାନ ଆମେ କାହାକୁ କହିବା? ଭଗବାନ ଆମେ କାହାକୁ କହିବା? ଯାହାଙ୍କ ପାଖରେ ଛଅଟି ଜିନିଷ ଅଛି ବାପା, ଆମେ ତାଙ୍କୁ ଭଗବାନ ବୋଲି କହିବା। ଆପଣମାନଙ୍କର ବୈଷ୍ଣବ ଶାସ୍ତ୍ର ପ୍ରମାଣ କରନ୍ତି। ଐଶ୍ୱର୍ଯ୍ୟ, ବ୍ରିଜ୍ୟ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ, ଏ ଛଅଟି ଯାହାଙ୍କ ପାଖରେ ଥାଏ ବାପା, ଆମେ ତାଙ୍କୁ ଭଗବାନ ବୋଲି କହିବା। ଆଶୀର୍ବାଦ କରିବାର କ୍ଷମତା ତାଙ୍କ ପାଖରେ ଅଛି। ସେ ପୁଣି କଣ ନ କରିପାରନ୍ତି? ଯାହା ନିର୍ଦ୍ଦେଶ ଅନୁସାରେ ବର୍ଷା ହଉଛି, ଯିଏ ଚାହିଁଲେ ବନ୍ଦ ହବ। ମୋ ବାପା ଯାହାର ଇଚ୍ଛାରେ ହଉଛି ସିଏ ଚାହିଁଲେ ବନ୍ଦ କରିଦବ। ତା ନିର୍ଦ୍ଦେଶ ଅନୁସାରେ ବାପା ସଂସାର ଚାଲିଛି ନା, ସେ ପୁଣି କଣ ନ କରିପାରନ୍ତି? ଭାଗବତ କୃଷ୍ଣ ନାରାୟଣ ଯାହାଙ୍କ ନିକଟରେ ଆତ୍ମସମର୍ପଣ କରିଦେଲେ ଯେ ଜୀବକୁ ପରମାନନ୍ଦ ଦାନ କରି ଏ ଜୀବ ଜଗତକୁ ମୁକ୍ତି ଦେଇ ଦିଅନ୍ତି ବାପା, ସେ କିଏ ନା ସର୍ବଲୀଳା ଐଶ୍ୱର୍ଯ୍ୟମୟ ପୂର୍ଣ୍ଣ ଅବତାର ଭଗବାନ କୃଷ୍ଣ। ଶାସ୍ତ୍ର ଏକ ନୁହେଁ ବାପା, ଶାସ୍ତ୍ର ଅନେକ, ଶାସ୍ତ୍ର ପ୍ରଣେତା ମଧ୍ୟ ଅନେକ। ଯେତେ ଲେଖିଲେ ବି ତା ନା ଅନନ୍ତ, ତା ରୂପ ବି ଅନନ୍ତ, ତା ଲୀଳା ବି ଅନନ୍ତ। ସେ ଅନନ୍ତ ଲୀଳାରୁ ବାପା ମାତ୍ର ପାଖୁଡ଼ାଇ କହିବି, ତାପରେ ସିଧା ବହି ପଳେଇଯିବି। ନାଇଁ, ଦିନେ ଭାଗ୍ୟବତୀ ଯଶମତୀ ଡାକିଲେ କୃଷ୍ଣଙ୍କୁ, କହିଲେ କୃଷ୍ଣ କୃଷ୍ଣ, ମୋ ନୀଳମଣି, ତୋତେ ଡାକୁଛି ଯଶୋଦାମା। ତୋତେ ଡାକୁଛି ଯଶୋଦା।
ମଣି କଣ ଯା ହଉ ଭାବରେ ସ୍ୱରରେ ଡାକୁଛି ଆଉ ନୀଳମଣି ଆରେ କୁଆଡେ ଗଲୁ ବର୍ଷା ପକେଇଲାଣି ମୋ ଧନ୍ୟ ତୁ ଏଇଠି ଅଛୁ ତତେ କାହିଁକି ଡାକୁଥିଲି ଜାଣିଛୁ ବାପାଙ୍କ ଦେହ ଅସୁସ୍ଥ ତତେ ଗାଈ ନେଇ ଯିବାକୁ ପଡିବ ହେ ମୋର ପାଲା ପ୍ରେମୀ ଗୁରୁଜନ ଅର୍ଚ୍ଚନିଆ ବନ୍ଦନିଆ ମୋର ମାମା ମା ଯଶୋମତୀ କଣ ବୁଝିପାରୁନାହାନ୍ତି ଜାଣିପାରୁନାହାନ୍ତି ଏ ପୁଅଟା କିଏ ଚିହ୍ନିପାରୁନାହାନ୍ତି ଏ ପୁଅଟା କଣ କରିପାରେ ଜଗତର ପ୍ରଭୁଙ୍କୁ ନିର୍ଦ୍ଦେଶ ଦଉଛନ୍ତି ଗାଈ ନେଇଯିବା ପାଇଁ ଆଜ୍ଞା ଜୟଦେବ ଗୋସ୍ୱାମୀ କଲମ କଲେ ସୁନ୍ଦର ପଦଟି ହେଲେ କପିଳାଦେବତି ସମସ୍ତଙ୍କ ସରିବ ତମର ସରିବ ହେଲା ଯେ ଅନାଦି ଯେ ଅନନ୍ତ ଯେ ଅଲେଖ ଯେ ଅସୀମ ଯେ ଅବ୍ୟକ୍ତ ଯେ ଭୂଭାର ହରଣ କରିବା ପାଇଁ ଜନ୍ମ ନେଇଛନ୍ତି ବନ୍ଦୀଶାଳରେ ବଢୁଛନ୍ତି ଗୋପପୁରରେ ଗୋପାଳ ଘରେ ମା ଯଶୋମତୀ କୋଳରେ ବାପା ସେଇ ଭାଗ୍ୟବତୀ ଯଶୋମତୀ ଚିହ୍ନିପାରୁନାହାନ୍ତି ଏ ପୁଅଟା କିଏ ପୁଅ କ'ଣ କରିପାରେ ଜଗତ ପ୍ରଭୁଙ୍କୁ ନିର୍ଦ୍ଦେଶ ଦଉଛନ୍ତି ଗାଈ ନେଇଯିବା ପାଇଁ ଡାକିଦେଲେ ସଖା ମାନଙ୍କୁ ସୁଦାମ ଶିବଳ ମଧୁମଙ୍ଗଳ ଶୁଣ ମୋ ପୁଅ ନୂଆକିରି ଯାଉଛି ମୋ ପୁଅ ଟିକେ ଲକ୍ଷ୍ୟ ରଖିଦେବ ମୁଁ ଗାଈ ଫିଟେଇ ଦଉଛି ବାପା ଭାଗ୍ୟବତୀ ଯଶୋମତୀ ଗାଈ ଫିଟେଇ ଦେଲେ ଆଜ୍ଞା ଗୋରୁ ପିଲାଙ୍କ ସାଙ୍ଗରେ ସଖାମାନଙ୍କ ସାଙ୍ଗରେ ଭଗବାନ କୃଷ୍ଣ ମୋର ଗାଈ ନେଇକି ଯାଉଛନ୍ତି ପ୍ରଭୁ ମୋର କୌତୁକ ଲାଗୁଛି ବାପା ପାଦରେ କଠଉ କୋଟିରେ ଘାଗୁଡ଼ି ହାତରେ କେନ୍ଦୁବାଡ଼ି ଆଜ୍ଞା କାନ୍ଧରେ ଗୋରୁ ପଘା ଯାହା କାନ୍ଧରେ ଏ ବିଶ୍ୱର ଭାର ତା କାନ୍ଧରେ ଆଜି ଗୋରୁ ପଘା ସେ ଆଜି ଗାଈ ଚରଉଛି ଭଲ ପଦେ ଗାଇବା ହଉ ରାଗ ଆହାରି ପ୍ରଭୁ ମୋର ଗାଈ ନେଇ ଯାଉଛନ୍ତି କି କମଳା ଉଠାବା ଏ ଭଗବାନ ଦେବ ଏ ସ୍ତୁତି ଯାହା କୁ Oh!
ଜଗତ ପ୍ରଭୁମର ଗାଈ ନେଇକି ଯାଉଛନ୍ତି। ପ୍ରଭୁ ମୋର କୌତୁକ ଲାଗୁଛି, ଇନ୍ଦ୍ରାଦି ଦେବତା ମାନଙ୍କ ଆଖିରୁ ଆଜି ଧାର ଧାର ଲୋକ ଧାର, କାହିଁକି ନା ଯାହାର କାନ୍ଧରେ ଏ ବିଶ୍ୱର ଭାର ତା କାନ୍ଧରେ ଆଜି ଗୋରୁ ପଘା। ଜଗତ ପ୍ରଭୁମର ଆଜି ଗାଈ ଚରଉଛନ୍ତି। ବାପା ଆଜିକାଲି ପିଲାମାନଙ୍କୁ ଗୋଟେ ବୋଲ କଲେ ଶୁଣିବେ ଯେ ଜଗତ ବ୍ରହ୍ମାଣ୍ଡର କର୍ତ୍ତା, ବ୍ରହ୍ମାଣ୍ଡ ନିର୍ଦ୍ଦେଶକ କହିଲେ ତୃପ୍ତି ହେବ ନାହିଁ। ଜଗତର ପିତା ଆଜି ଗାଈ ଚରଉଛନ୍ତି, ଜଗତର ଠାକୁର ମୋର, ଇନ୍ଦ୍ରାଦି ଦେବତାମାନଙ୍କ ଆଖିରୁ ଧାର ଧାର ଲୋତକ ଧାର ବହିଯାଉଛି। ଆଜ୍ଞା ଏଠି ସୁଦାମ ସୁବଳ ମଧୁମଙ୍ଗଳ ସଖାମାନେ ଡାକିଲେ କୃଷ୍ଣଙ୍କୁ, କହିଲେ ସଖା ତମେ ନୂଆକିରି ଆସିଛ, ଇଏ ବିରାଟ ଜଙ୍ଗଲ ତମେ ଗାଈ ଚରେଇ ପାରିବନି, ତମେ ଟିକେ ବସ ଦେଖ ପ୍ରକୃତରେ ଗାଈ ଚରେ କେମିତି, ଆମେ ଚରଉଛୁ ଟିକେ ଦେଖ ଶିଖ। ଭଗବାନ କୃଷ୍ଣ ସଖାଙ୍କର ନିର୍ଦ୍ଦେଶ ଅନୁସାରେ ଗୋଟିଏ ଜାଗାରେ ବସିଲେ। ମା ଦଶମତୀ କହିଛନ୍ତି ମୋ ପୁଅକୁ ଟିକେ ଲକ୍ଷ୍ୟ ରଖିଦେବ, ମୋ ପୁଅ ନୂଆକିରି ଯାଉଛି। ଆଜ୍ଞା ଗୋଟିଏ ଜାଗାରେ ପ୍ରଭୁ ମୋର ବାପା ବସିଲେ, ସଖାମାନେ ଗାଈ ଚରେଇବାରେ ବ୍ୟସ୍ତ ବସିଥିବା ଅବସ୍ଥାରେ ଭଗବାନଙ୍କର ଭାବନା, ଭଗବାନ କୃଷ୍ଣଙ୍କର ଚିନ୍ତା, ବାପା କ'ଣ ଚିନ୍ତା କରୁଛନ୍ତି ପ୍ରଭୁ ମୋର, ଗୋଟିଏ ଜାଗାରେ ବସିକିରି ପ୍ରଭୁ ମୋର କ'ଣ ଚିନ୍ତା କରୁଛନ୍ତି ନା। ସାଧୁସନ୍ଥ ଯୋଗୁରିଷି ମୁନି ମାନେ ଯାହା ଚିନ୍ତା କରନ୍ତି ପ୍ରଭୁ ମୋର ସେଇ କଥାଟି ଚିନ୍ତା କରୁଛନ୍ତି। ସାଧୁସନ୍ଥ ଯୋଗୁରିଷି ମୁନି ମାନେ କ'ଣ ଚିନ୍ତା କରନ୍ତି ପ୍ରଭୁ ମୋର ସେଇ କଥା ଚିନ୍ତା କରୁଛନ୍ତି। ବ୍ୟାସ ଅବତାର ଜଗନ୍ନାଥ କଲମ କଲେ, କଲେ ଗୋବିନ୍ଦ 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 ଇଏ ପଦ ଗାଳୁଛି ମକର ଗୋବିନ୍ଦ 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 ପାଦ ଗଳୁଛି ମକରନ୍ଦ, ମୋ ପାଦରୁ କୁଆଡ଼େ ମକରନ୍ଦ ଝରେ, ସେ ମକରନ୍ଦ ପାନ କରିବା ପାଇଁ ଇଏ ବିଷ ଆଜି ଲାଳାୟତ, ଇଏ ବିଷ ଆଜି ପାଗଳ, ଯୋଗୁରୁଷି ମୁନି ସାଧୁସନ୍ଥ ମାନେ ପାଗଳ। ସିଏ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ବ୍ରଜନାରୀ ମାନେ ତରିଗଲେ। ବାପା ମକରନ୍ଦଟା ମୋ ପାଖରେ ଅଛି ମୁଁ ଜାଣିପାରୁନି, ଆଜି ମୋ ପାଦରୁ ଝରୁଥିବା ମକରନ୍ଦର ସ୍ୱାଦ କେତେ ମୁଁ ଆଜି ନିଜେ ଚାଖିବି ନାଇଁ। ସଖାମାନେ ତ ଅନେକ ଦୂରକୁ ଚାଲିଗଲେଣି, ସେମାନଙ୍କ ଦୃଷ୍ଟି ଆଉ ମୋ ଉପରେ ନାହିଁ। ଇଏ ଯେଉଁ ପ୍ରକୃଷ୍ଟ ସମୟ, ଏହା ଭାବି ବାଳ ମୁକୁନ୍ଦ ରୂପକୁ ଧାରଣ କରି ବାପା ମକରନ୍ଦ ପାଇବା ପାଇଁ ବଡ଼ ଆଶା କରି ଭଗବାନ କୃଷ୍ଣ ନିଜ ପାଦ ଆଙ୍ଗୁଳି ପାଟିରେ ଭରି ଚୁଚିମିଲେ। ମକରନ୍ଦ କ'ଣ ପାଦର ଅଛି, ବାଲିରେ ଚାଲି ଚାଲି ପାଦ ସରା ବାଲି, ଗୋରୁ ପଲଙ୍କ ସାଙ୍ଗରେ ଚାଲି ଚାଲି ପାଦ ସରା ବାଲି, ମକରନ୍ଦ କାଇଁ? ଜଗତଗୁରୁ ଅଭିରାମ ପରମହଂସ ଠାକୁର କହିଲେ ପାଦେ ନାହିଁ ରସ ଅଛି ଏ ନାମର ଅଛି ନାମର ମହିମା, ନାମର ଅଛି ରସ, ନାମର ଅଛି ମକରନ୍ଦ, ନାମର ଅଛି ମିଠା। ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ଚାରି ଘଣ୍ଟା ଗଲା ଯୋଉ ମକରନ୍ଦ ପାଇବା ପାଇଁ ଭଗବାନ କୃଷ୍ଣ ନିଜ ପାଦ ଆଙ୍ଗୁଳି ଭରି ଚୁଚିମିଥିଲେ, ମକରନ୍ଦ କାହିଁ? ବିରକ୍ତ ହୋଇ ପାଦ ଆଙ୍ଗୁଳି ପାଟିରୁ ବାହାର କରିଦେଲେ, ନାଇଁ ମୋ ଧମରେ ଗୋରୁ ପଲଙ୍କ ସାଙ୍ଗରେ ଚାଲି ଚାଲି ପାଦ ସରା ବାଲି ମକରନ୍ଦ କୁଠି ଆସିବ? ବିରକ୍ତ ହୋଇ ପାଟିରୁ ପାଦ
କାଢ଼ିଦେଲେ, ଯେ ପାଦାଙ୍ଗୁଳି କାଢ଼ିଦେଲେ ଆଉ ଓଠକୁ ଓଠ ଚାପି ହେଲାନି, ଦାନ୍ତକୁ ଦାନ୍ତ ଆଉ ଚାପି ହେଲାନି, ଖାଲି ବାଲିର ଚର ଚଥୁ, ଖାଲି ବାଲିର ଚର ଚଥୁ, ଖାଲି ବାଲିର ଚର ଚଥୁ ତେଲେ ମୁଁ ଜାଣିଥିଲି କି ଉପରେ ମଧୁ ତାଙ୍କର, ଉପରେ ମଧୁ ତାଙ୍କର, ତାଙ୍କ ଭିତର ଜହର ମୁଁ ଜାଣିଥିଲି କି କାଳିଆ ଦଗାଦାର ପ୍ରଭୁ ଟିକେ ଡାକ, ପ୍ରଭୁ ହେ ବିଶ୍ୱପିତା ନାରାୟଣ ସ୍ୱାମୀ ବର୍ଷା ଟିକେ ବନ୍ଦ କରିଦିଅ, ଆଉ ଦୁଇ ଘଣ୍ଟା ସୁରୁଖୁରୀ ଆମର ପାଲା ହଉ, ଆଜବାଜି ଗୀତ ବୋଲା ବଡ଼େ ଭଲ
ଦର୍ଶକ ବନ୍ଧୁ, ଆମର ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଦେବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।